ଦେଖନ୍ତୁ, ଗୋଟେ ନିର୍ବାଚିତ ବ୍ଲକ ଚେୟାରମ୍ୟାନ୍, ତାକୁ ଯେଉଁଭଳି ଭାବରେ ସେଠି ଉପାଧ୍ୟକ୍ଷ ତାକୁ ମାଡ଼ ମାରିବା, ତାଙ୍କ ନାଁରେ ଫଲ୍ସ ବିଲ୍ କରିବା ଏବଂ ତା ସିଟ୍ରେ ମଧ୍ୟ 2 ବର୍ଷରେ ବସିବା ପାଇଁ ଦେଇନାହାନ୍ତି। ତେଣୁ ଚେୟାରମ୍ୟାନ୍ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ତଣ୍ଟିଆ ମାରିକି ଅଫିସରୁ ବାହାର କରିଦେଇଛନ୍ତି ଏବଂ ସେ ଜିଲ୍ଲାପାଳଙ୍କ ଦୃଷ୍ଟିଆକର୍ଷଣ କରିଛନ୍ତି, ଜିଲ୍ଲା ଆରକ୍ଷୀ ଦୃଷ୍ଟିଆକର୍ଷଣ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହୋଇନି। ଗତ 11 ତାରିଖ ଦିନ ସେ ଲିଖିତ ଭାବରେ ଥାନାରେ ଅଭିଯୋଗ କଲେ ଯେ ଉପାଧ୍ୟକ୍ଷ ଗୟାଧର ପରିଡ଼ା ମୋ ଉପରେ ଗୁଣ୍ଡା ଚଲାଇଛନ୍ତି ଏବଂ ମୋ ଚାବି ଛଡ଼ି ନେଇଛନ୍ତି, ମୋର ଜାତି ପ୍ରମାଣପତ୍ର ନେଇଛନ୍ତି, ମୋ ଆଧାର କାର୍ଡ଼ ନେଇଛନ୍ତି, ମୋତେ ନ୍ୟାୟ ମିଳୁ, କିନ୍ତୁ ପୋଲିସ ରେଜିଷ୍ଟ୍ରେସନ କଲାନି। 19 ତାରିଖରେ ଦଳିତ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବାରୁ କେସ୍ ରେଜିଷ୍ଟ ହୋଇଛି, କିନ୍ତୁ ଆସାମ କେବଳ ଯେଉଁ ଆଟ୍ରୋସିଟି କେସ୍ ହୋଇଛି ଅନୁସୂଚିତ ଜାତି ଜନଜାତି ଆଇନ ଅନୁଯାୟୀ ତାକୁ ଗିରଫ କରିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରାଇନି। ଆଜି ଆମେ ଏଠି ଗଣଧାରଣ ଦେଇଛୁ ଏବଂ ଅଧ୍ୟକ୍ଷା ଶାନ୍ତିଲତା ମହୋଦୟ ମଧ୍ୟ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଆମେ ଆପଣ ମାଧ୍ୟମରେ ମାନ୍ୟର ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରୁଛୁ, ଯେଉଁ ମୁଖ୍ୟମନ୍ତ୍ରୀ 1 ନମ୍ବର ଭାରତ ଛାଇଛନ୍ତି ଏବଂ ଭାଷଣ ମାରୁଛନ୍ତି, ମୁଁ ମହିଳାଙ୍କ ପାଇଁ ଗରିବ ଆଦିବାସୀ ପାଇଁ କାମ କରୁଛି, ତୁ ଏ ବି ଜଣେ ଆଦିବାସୀ ମହିଳା, ଏଠି ବିଚାର କରନ୍ତୁ, ଜଣେ ଆଦିବାସୀ ମହିଳାକୁ 2 ବର୍ଷ ଧରି ବ୍ଲକ ଭିତରେ ପୁରାଇ ଦିଆଯାଏନି, ଏହାଠୁ ଅମରେଶ ଅତ୍ୟାଚାର କିଛି ରହିପାରେ। ତେଣୁ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଚଞ୍ଚକତା କରି ସେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ତାକୁ ବନ୍ଦ କରାଯାଉ, ରଦ୍ଦ କରାଯାଉ ଏବଂ ସେ ଆସାମୀକୁ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗିରଫ କରାଯାଉ ଏବଂ ସେମାନେ ଯେଉଁ 1 କୋଟି ଟଙ୍କା ହେରଫେର କରିଛନ୍ତି ତାକୁ ଭିଜିଲାନ୍ସ ତଦନ୍ତ କରାଯାଏ, ସେମାନଙ୍କ ଉପରେ ଆକ୍ସନ ନିଆଯାଉ। ଆଜ୍ଞା, ସେ 1 କୋଟି 1 କୋଟି ଟଙ୍କା ଗୟାଧର ପରିଡ଼ା ଫିଲି ରୋଡ଼ ଘାଟ ଯାହା କଲା ଟଙ୍କା ଆଣିଲା, ଫଲ୍ସ କରିକିରି ଟଙ୍କା ନେଲା, 1 କୋଟି 1 କୋଟି ଟଙ୍କା ନେଇକିରି ଖାଇଲା, ସବୁ କୁହାକୁହି କଲେ। ମୁଁ ଏଠୁ ଯାଇଲି, ଯେତେବେଳେ ଯାଇଲି ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ପାଖକୁ ଯେତେବେଳେ ଗଲି, ସିଏ ହେଉଛନ୍ତି ଭାଇ ଚେୟାରମ୍ୟାନ୍, ସିଏ ଭାଇ ଚେୟାରମ୍ୟାନ୍ ଆଉ ତା ଚାମଚା 2 ଜଣ ଅଛନ୍ତି, ଆଉ ତା ନାଁ ଯୋଗୀଧର ସ୍ୱାଇଁ ଆଉ ଜ୍ୟୋତି ପଣ୍ଡା। ମୁଁ ତାଙ୍କୁ କହିଲି, ମୁଁ ଯେତେବେଳେ ଯାଇକି ପହଞ୍ଚିଲି ସେ ଅଫିସରେ ବସିଛନ୍ତି, ମୁଁ ଅଫିସକୁ ଗଲି, ଅଫିସରେ ଗଲି ସିଏ ଏଠୁ କବାଟ ଦେଇଦେଲେ ଅଫିସ, ବୁଝିଲେ ଆପଣ କବାଟ କାହିଁକି ଦେଉଛନ୍ତି, ଆଉ ତୁମେ 1 କୋଟି 1 କୋଟି ଟଙ୍କା ଖାଉଛ, ତୁମେ କବାଟ ତ କଥା ଶୁଣୁନ ନା, କି ଟଙ୍କା କିଏ ଖାଉଛି କିଏ କ'ଣ କରୁଛି, ଛୋଟ ଲୋକ ସରୁଣୀ ତୁ ଯା, ଆଉ ମୋତେ ଧୂପ ଚୁପ୍ କରିକି ମାଡ଼ ମାରିବାକୁ ଧାଇଁଲେ, ମାଡ଼ ମାରିବାକୁ ଧାଇଁଲେ ମୁଁ ଏଠୁ ତୋର ଟଙ୍କା ଖାଇଲ, ମୋତେ ପୁଣି ମାଡ଼ ମାରୁଛ, ତୁମେ ଦୋଷୀ ହେବ, ମୁଁ ନିର୍ଦ୍ଦୋଷୀ କାହିଁକି ଦଣ୍ଡ ପାଇବି, ଦୋଷୀ ଦଣ୍ଡ ପାଇବା କଥା, ମୁଁ ନିର୍ଦ୍ଦୋଷୀ ମୁଁ କାହିଁକି ଦଣ୍ଡ ପାଇବି, ଆଉ ଆପଣ ଏମିତି କହିଲି, କହିକି ଏଠୁ ଥାନାରେ ଗୋଟେ ରିଫାୟାର୍ଟେ ଦେଲି, ରିଫାୟାର୍ଟ ଦେଲି ସେ ଆଉ ଶୁଣିଲେନି, ଏଠୁ ଯାଇକିରି ଥାନାରେ ରିଫାୟାର୍ଟ ଦେଲୁ, ଗଲି ଗଛ ମୂଳେ ବସିଲୁ, ଗଲୁ ଗଲାବେଳକୁ ବିଡ଼ୁଓ ନାହାନ୍ତି, ବିଡ଼ୁଓ ଗାଁକୁ ଯାଇଛନ୍ତି ହାରି, ବଡ଼ବାବୁକୁ ପଚାରିଲା ବେଳକୁ ବଡ଼ବାବୁ କହୁଛନ୍ତି ଚାବି ହଜିଯାଇଛି, ସେ କହିଲେ ଚାବି ହଜିଯାଇଛି, ମୁଁ କହିଲି ଯେହେତୁ ଜନସେବା କରିବାକୁ ଆସିଛି ମୁଁ ଗଛ ମୂଳେ ବସିକି ଜନସେବା କରିବି ଆଉ କ'ଣ। ଏଠୁ ସିଏ କଲେକ୍ଟର ଭାଇକୁ ଫୋନ୍ ହେଲା, କଲେକ୍ଟର ଭାଇକୁ ଫୋନ୍ ହେଲା, କଲେକ୍ଟରକୁ ଫୋନ୍ରେ କହିଲୁ, ସିଏଠୁ ଆସିଲେ, ଆସିକିରି ସେ ସବୁ ବୁଝାବୁଝି କରିକିରି ଗଲେ, ଯେତେ ଏଇ ଅଫିସ ଚାବି ପଡ଼ିଛି, ଏଇ ଅଫିସରେ ସିଏ ବସିବେନି କି ତୁମେ ବସିବନି, ତୁମ ପାଇଁ ଆଉ ଅଫିସ ତିଆରି ହେବ, ଆପଣ ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ମୁଁ ନିର୍ଦ୍ଦୋଷୀ ମୋତେ ନ୍ୟାୟ ମିଳୁ। ଫଲ୍ସ ବିଲ୍ ମୁଁ ଦସ୍ତଖତ କରିନି, ମୁଁ ଦସ୍ତଖତ କରିନି, ଖାଲି ଫଲ୍ସ ବିଲ୍ କରିକିରି ମୋ ବିନା ଦସ୍ତଖତରେ ସେ 1 କୋଟି 1 କୋଟି ଟଙ୍କା ନେଉଛନ୍ତି, ମୋର ଆଧାର କାର୍ଡ଼, ମୋ ଭୋଟ ପରିଚୟ ପତ୍ର, ମୋର ସବୁ ନେଇଯାଇଛନ୍ତି।